ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷ ନ୍ୟୁଜକୁ ସ୍ୱାଗତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବନ୍ଧରେ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ ଭୃଗୁ ଗଣନା କରି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଅଧିକ କରିବାକୁ ପଡ଼ିବ, ପରିଶ୍ରମ ଅନୁସାରେ ଫଳ କମ୍ ମିଳିବ। ଏ କଥାରେ ଯଦି ଆମେ ଦେଖିବା ବିରୋଧୀ ଦଳ ବିଷୟରେ, ଜ୍ୟୋତିଷଶାସ୍ତ୍ରର ନିୟମ ଅନୁସାରେ ବିରୋଧୀ ଦଳ ଚତୁର୍ଥ ସ୍ଥାନ ଏବଂ ସପ୍ତମ ସ୍ଥାନ ବିଚାର କରାଯାଏ। ବିରୋଧୀ ଦଳ ସବାର ହେବେ ଶାସକ ଦଳ ଉପରେ, କାରଣ ଶନି ହେଉଛି ସପ୍ତମାଧିପତି ମୁଖ୍ୟମନ୍ତ୍ରୀଙ୍କର ଏବଂ ଚତୁର୍ଥାଧିପତି ଶୁକ୍ର ଜାତକରେ ତାଙ୍କର ଯାହା ପୋଜିସନ୍ ଅଛି ପଞ୍ଚମରେ ଅଛି, ବହୁତ ଦୁର୍ବଳ ଅବସ୍ଥାରେ ଅଛି। ଆଶା କରିବା ଠାରୁ ଏବଂ ବିରୋଧୀ ଦଳ ନ ଚାହିଁଲେ ବି ପ୍ରଜା ଆନ୍ଦୋଳନଟି ରହିବ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ ତଥ୍ୟ ହେଲା, ଯଦି ଆମେ ଦେଖିବା ଶନିଙ୍କର ଡିରେକ୍ସନ୍ ହେଉଛି ପଶ୍ଚିମ, ତେଣୁ ଶନି ରହିଲେ 14 ଡିଗ୍ରୀରେ ଏବଂ ବର୍ତ୍ତମାନ ବି ସେ ସପ୍ତମରେ ଅଛନ୍ତି, ଯେଉଁଟାକି ମହାକାଶରେ ମକର ରାଶିରେ। ଚନ୍ଦ୍ର ଲଗ୍ନରେ ଯଦି ଦେଖିବା ତାହେଲେ କର୍କଟ ଲଗ୍ନକୁ ସପ୍ତମାଧିପତି ଶନି ପଶ୍ଚିମ ଓଡ଼ିଶାରେ ତାଙ୍କର ଏଥରକ ଯେଉଁ ଆଗାମୀ ତାଙ୍କର ଯାହା ଲୋକପ୍ରିୟତା ଆମେ ଆଶା କରୁଛେ, ସେଥିପାଇଁ ତାଙ୍କୁ ଗତ ବର୍ଷମାନଙ୍କ ଅପେକ୍ଷା ନ୍ୟୁନତମ ଫଳ ସେ ପ୍ରଦର୍ଶନ କରିବେ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୋଟିଏ କଥା ହେଉଛି କି ଫେବୃଆରୀ 28 ତାରିଖ ମଧ୍ୟରେ ଏବେ ଯାହା ଚାହୁଁଛନ୍ତି ତାହା ମଧ୍ୟ କରି କରି ଚାଲିବେ। କାହା କଥା କହୁଛନ୍ତି ଏଇଟା? ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ତାହା କରିବେ, କିନ୍ତୁ ମାର୍ଚ୍ଚ ମାସ ପରେ ଘାତକ ହେବ। ଆଉ ଗୋଟେ କଥା ହେଉଛି କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ କିଛି ରହିବନି, ଏଇଟା ହେଉଛି ସବୁଠୁ ତଥ୍ୟ। ଆଉ ଯଦି ଆମେ ନୂଆବର୍ଷର କୋଷ୍ଠୀ ଦେଖୁଛେ, ତାହେଲେ ନୂଆବର୍ଷର କୋଷ୍ଠୀ ଅନୁସାରେ ବର୍ତ୍ତମାନ 18 8 ଯେଉଁ ବିଛା ରାଶିରେ ରହିଛି ସୂର୍ଯ୍ୟୋଦୟ ଆସୁଛି 1/1/2022 ସକାଳ 6ଟା ନୂଆଦିଲ୍ଲୀ ଯେଉଁ ଜାଗା ରହୁଛି, ବିଛା ରାଶି ବିଛା ଲଗ୍ନ ଏବଂ ଲଗ୍ନରେ ମଙ୍ଗଳ ଆଉ ଚନ୍ଦ୍ର। ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ବିଛା ରାଶି ଅନୁସାରେ ସାମଗ୍ରିକ ଫଳ ଏତେ ଭଲ ରହୁନି, କିନ୍ତୁ ଗୋଟେ କୋରିଲେସନ୍ ଆସୁଛି। କୋରିଲେଟ୍ କଲେ ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରମୁଖ୍ୟ, ଏ ବର୍ଷର ମୁଖ୍ୟ ହେଉଛନ୍ତି ମଧ୍ୟ ମଙ୍ଗଳ, ତାଙ୍କର ମଧ୍ୟ ରାଶିଆଧିପତି ମଙ୍ଗଳ। ତେଣୁ ପ୍ରତିରକ୍ଷା ଦିଗରେ ଏତେ ପରିମାଣରେ ଅର୍ଥ ଖର୍ଚ୍ଚ କରିବେ ଯାହା ପାଇଁ ସାରା ଭାରତବର୍ଷ ଗର୍ବିତ ହେବ। ଆଉ ଗୋଟେ କଥା, ମହାମାରୀ ବିଷୟରେ ଆମେ ଯଦି ଯିବା, ଫେବୃଆରୀ ମାସ ସୁଦ୍ଧା ଆମର ଦେଶୀୟ ଔଷଧ, ଭାରତୀୟ ଔଷଧ ସାରା ବିଶ୍ୱକୁ ଚକିତ କରିବ ଏବଂ ମହାମାରୀର ମହୌଷଧି ଆମେ ପାଇଯିବା। ଆଉ ଗୋଟେ କଥା ରହୁଛି ଯେ ମହାମାରୀ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ସାମୟିକ ଭାବେ ରହିବ। ଆଉ ଯେଉଁ ଏବେ ଆସୁଛି କିଛି କିଛି ନୂଆ ନୂଆ ଭାଇରସ୍, ଯାହା ଦେଖୁଛି କି ନୂତନ ବର୍ଷର ବର୍ଷ କୁଣ୍ଡଳୀ ଅନୁସାରେ ତାହା ଘାତକ ହେବ ନାହିଁ। ଏଇଟା ଗୋଟେ ବଡ଼ ଭାଇ, ଗୋଟେ ମେଜର କଥା, ଦୁଇ ତିନିଟା ମେଜର କଥା। ଗୋଟିଏ କଥା ହେଲା ଯେ ନବୀନ ବାବୁଙ୍କର ଏ ବର୍ଷଟା କେମିତି ରହିବ ପୁରା। ଦ୍ୱିତୀୟ ସେକେଣ୍ଡ କଥା ହେଲା ଆପଣଙ୍କର ଯେହେତୁ ପୌର ପଞ୍ଚାୟତ ନିର୍ବାଚନ ଅଛି, ନବୀନ ବାବୁ ଯେମିତି ଆଗରୁ ବିଜୟ ଲାଭ କରୁଥିଲେ ସେଟା ବିଜୟ ଲାଭ କରିବେ କି? କହିସାରିଛି ମୁଁ ମୋ ଭାଷାରେ, କହିଛି ଯେ 28 ଫେବୃଆରୀ ପର୍ଯ୍ୟନ୍ତ ଯାହା ଚାହିଁବେ ତାହା କରିବେ, କାରଣ କେତୁରେ ବୃହସ୍ପତି ଅଛି। କିନ୍ତୁ ଫେବୃଆରୀ 28 ତାରିଖ ପରେ ଯାହା ବି ନିର୍ବାଚନ ସେ ଫେସ୍ କରିବେ ତାଙ୍କୁ ବି ଭେରି କ୍ରୁସିଆଲ ହେବ, ଏକଥା କୁହାଯାଇଛି। ତାହେଲେ ପଞ୍ଚାୟତ ନିର୍ବାଚନ ଭଲ କରିବେ, ପୌର ନିର୍ବାଚନ ଭଲ କରିବେ ନାହିଁ? ପଞ୍ଚାୟତ ନିର୍ବାଚନ ଫେବୃଆରୀ ଭିତରେ ହେବନି। ନିର୍ବାଚନ କୌଣସି ହାଲତରେ ଫେବୃଆରୀ ଭିତରେ ଦର୍ଶାଉ ନାହିଁ। ତେଣୁ ଆପଣ ଏତିକି ମନେ ରଖନ୍ତୁ, ଯାହା ବି ନିର୍ବାଚନ ଫେସ୍ କରିବେ ଫେବୃଆରୀ ପରେ ଫେସ୍ କରିବେ ଏବଂ ଫେବୃଆରୀ ପରର ଯାହା ବି ତାଙ୍କୁ ଘାତକ ରହିଛି, ଯାହା ସେ ଫେସ୍ କରିବେ ରାଜନୈତିକ କାର୍ଯ୍ୟକଳାପ ଆମ ଭାରତ ପାଇଁ, ଓଡ଼ିଶା ପାଇଁ ଯାହା ସବୁ ପଦକ୍ଷେପ ନେଉଛନ୍ତି। ମଝିରେ ମଧ୍ୟ ସେ ଚାହୁଁଥିଲେ ଯେ ଗୋଟେ ମେଣ୍ଟ କରିବା ପାଇଁ, ସେ ମେଣ୍ଟ ସବୁ କିଛି ହବନି। ଆଚ୍ଛା, ବିରୋଧୀ ମାନେ କେତେ ଷ୍ଟ୍ରଙ୍ଗ ହେବେ? ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ଓଡ଼ିଶା ହଁ, ସ୍ତରରେ। ଓଡ଼ିଶା ସ୍ତରରେ। ଓଡ଼ିଶା ସ୍ତରରେ ମୁଁ କହିଛି ଯେ ବିରୋଧୀ ଦଳ ମାନେ ସବାର ହେବେ ଫେବୃଆରୀ ମାସ ପରେ। ବିରୋଧୀ ଦଳ ନ ଚାହିଁଲେ ବି ସୁଦ୍ଧା ଏମାନଙ୍କର କୌଣସି ପ୍ରଜା ଆନ୍ଦୋଳନକୁ ଇଏ ରୋକିପାରିବେ ନାହିଁ। ବିରୋଧୀ ଦଳ ବି ଉଜ୍ଜୀବିତ କରିପାରିବେ ନାହିଁ କୌଣସି ମୁଦ୍ଦାକୁ। ତଥାପି ମଧ୍ୟ ଆନ୍ଦୋଳନ ଜାରି ରହିବ। ମାନେ ଆମେ ଯେ କହିପାରିବା ଯେ ବିଜେଡି, ଯେ ଦଳ କଥା କହିବା, ଦଳର ଭବିଷ୍ୟତ କଥା, ବିଜେଡି ଲୁଜର ହବ, ଶାସକ ଦଳ ଲୁଜର ହବ ଏଠି? ଯାହା ବୁଝିଲେ। ଆଚ୍ଛା, ଦେଶରେ କ'ଣ ସେଇ ସମାନ ଅବସ୍ଥା ରହିବ ନା ଦେଶରେ? ଦେଶରେ ବହୁତ ଭେରି ପଜିଟିଭ ଅଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ? ସ୍ୱାସ୍ଥ୍ୟ ଅବସ୍ଥା ଏବେ ବର୍ତ୍ତମାନ ଯାହା ଅଛି ସାରା ରହିବ। ଏମିତି କିଛି ବିରାଟ ଘାତକ ହେବନି। ତାଙ୍କର ମୁଖ୍ୟମନ୍ତ୍ରୀ ଆସନ ସ୍ଥିର ରହିବ, ସେଇଟା ବି ଆପଣ ବି ଜାଣିଥିବେ। ଆଚ୍ଛା, ଦଳ ଭିତରେ ତାଙ୍କର ଯୋଉ ସମସ୍ୟା କ୍ରିଏଟ୍ ହେଉଛି, ଯୋଉ ପ୍ରକାର ଫାଟ ତ ଫେବୃଆରୀ ମାସ ପରେ ଫାଟଟା ବଢ଼ିବ। ଗ୍ୟାପ୍ ମେଣ୍ଟେନ୍ ଅଧିକ ହେବ, ପଦାକୁ ଆସିବ କଳି। ଯେ ବି ବରିଷ୍ଠ ନେତୃବୃନ୍ଦ ଚାହିଁଲେ ବି ସୁଦ୍ଧା ଯେଉଁଟା ଇଣ୍ଟରନାଲ୍ ଫ୍ୟାକ୍ଟରକୁ ସେ ଲୁଚେଇ ପାରିବେ ନା, ଏଇଟା ବଢ଼ିବ। କାରଣ ଶନି